ଜୟ ଜଗନ୍ନାଥ। ଆମ ଓଡ଼ିଆ ଭାଷା ଏକ ସମୃଦ୍ଧ ଭାଷା, ଶାସ୍ତ୍ରୀୟ ମାନ୍ୟତା ପାଇଛି। ଏହି ପୁରାତନ ଭାଷାରେ ଅନେକ ଢଗ ଢଙ୍ଗାଳି ପ୍ରଚଳିତ ଅଛି। ଡକ୍ଟର କୁଞ୍ଜବିହାରୀ ଦାସ ନିମାପଡ଼ା ଅଞ୍ଚଳ ଲୋକ। ସେ ଲେଖିଛନ୍ତି ଓଡ଼ିଶାର ଢଗ ଢମାଳି। ଆମେ ତାହା ପଢ଼ି ଅନେକ କଥା ଜାଣୁ। ସେଇ ନିମାପଡ଼ା ଅଞ୍ଚଳରୁ ଏଇ କିମ୍ବଦନ୍ତୀଟି ବା ଢଗଟି ଉଦ୍ଭବ ହୋଇଥିଲା। ତାହା ହେଉଛି, "ପାଗ ଭିଡ଼ୁ ଭିଡ଼ୁ କଚେରୀ ବରଖାସ୍ତ"। ଏହାର ମୂଳ ସୃଷ୍ଟି ଥିଲା ସେଇ ନିମାପଡ଼ା ଅଞ୍ଚଳ। ନିମାପଡ଼ାରେ ଜଣେ ସାମନ୍ତ ରାଜା ଥିଲେ। ତାଙ୍କ ନାଁ ଥିଲା ଜଗବନ୍ଧୁ ରାଜ ସିଂ। ତାଙ୍କ ନାଁରେ ପରବର୍ତ୍ତୀ ସମୟରେ ଜଗବନ୍ଧୁ ରାଜ ସିଂ ବା ଜେଭିଆର ଗାର୍ଲସ ହାଇସ୍କୁଲ ମଧ୍ୟ ସ୍ଥାପିତ ହୋଇଥିଲା। ତେବେ ଇଷ୍ଟ ଇଣ୍ଡିଆ କମ୍ପାନୀର ଶାସନ ସମୟରେ ସବୁ ସୂର୍ଯ୍ୟାସ୍ତ ଆଇନ ବଳରେ ବହୁ ଜମିଦାରଙ୍କ ସମ୍ପତ୍ତି ନିଲାମ ହେଇଯାଉଥିଲା। 440 ଜଣ ବଙ୍ଗୀୟ ଜମିଦାର ମଧ୍ୟ ଓଡ଼ିଶା ଶାସନ କଲେ। ଜମିଦାର ଅଛନ୍ତି, ରାଜା ଅଛନ୍ତି, ସାମନ୍ତ ଅଛନ୍ତି, କିନ୍ତୁ ଇଷ୍ଟ ଇଣ୍ଡିଆ କମ୍ପାନୀ ସେମାନଙ୍କୁ ନିର୍ଦ୍ଦିଷ୍ଟ ସମୟରେ ଉପସ୍ଥିତ ହୋଇ ଖଞ୍ଜନା ପଇଠ ନ କଲେ ତାଙ୍କ ରାଜ୍ୟକୁ ବରଖାସ୍ତ କରୁଥିଲେ, ରାଜ୍ୟକୁ ନିଲାମ କରିଦେଉଥିଲେ। ଏଇଭଳି ଘଟଣା ଘଟୁଥିଲା ସେତେବେଳ ସମୟରେ। ନିମାପଡ଼ା ଜମିଦାର ଯିଏ ଥିଲେ ଜଗବନ୍ଧୁ ରାଜ ସିଂ, ସେ ମଧ୍ୟ ପୁରୀ କଚେରୀକୁ ଯିବା ପାଇଁ ସ୍ଥିର ହେଲା। କିନ୍ତୁ ତାଙ୍କର ଯେଉଁ ପାଗ, ମୁଣ୍ଡରେ ଯେଉଁ ପଗଡ଼ି, ତାକୁ କହନ୍ତି ଖିରିକଦାର ପାଗ ବା ଖିରିକଦାର ପଗଡ଼ି, ତାକୁ ଭିଡ଼ିବା ପାଇଁ ସେ ସମୟ ଲାଗିଲା। ଘଣ୍ଟା ଘଣ୍ଟା ଧରିକିରି କେତେ କିଛି ଘଣ୍ଟା ସେଥିରେ ସମୟ ଚାଲିଲା। ଏ ପାଗ ଭିଡ଼ିକି ଘୋଡ଼ା ଚଢ଼ିକିରି ପୁରୀ ଯିବା ପାଇଁ ସେ ପ୍ରସ୍ତୁତ ହେଲେ। କିନ୍ତୁ ଏ ପାଗ ଭିଡ଼ିବାରେ ଏତେ ସମୟ ପଳେଇଗଲା, ଯାହାଫଳରେ ସେ ନିର୍ଦ୍ଦିଷ୍ଟ ସମୟ ଭିତରେ କଚେରୀରେ ପହଞ୍ଚି ପାରିଲେ ନାହିଁ, ଯାହାଫଳରେ ତାଙ୍କ ଜମିଦାରୀ ନିଲାମ ହୋଇଗଲା। ଏ କମ୍ କଥା ନୁହେଁ। ଏକ ଯିବାରେ ବିଳମ୍ବ ହେତୁ ତାଙ୍କ ଜମିଦାରୀ ଚାଲିଗଲା। ସେଥିପାଇଁ କଥା ରହିଛି ଯେ, "ପାଗ ଭିଡ଼ୁ ଭିଡ଼ୁ କଚେରୀ ବରଖାସ୍ତ"। ଜଗବନ୍ଧୁ ରାଜ ସିଂ ଆଉ ନାହାନ୍ତି, କିନ୍ତୁ ତାଙ୍କ କଥା ଆମେ ମନେ ପକାଉଛୁ। ସେ ଜଣେ ଭଲ ଜମିଦାର ଥିଲେ। ସେଇ ବଂଶରେ ଅନୁଗୁଳ ରାଜା ସୋମନାଥ ସିଂ ଜଗଦେବ ବିବାହ କରିଥିଲେ। ଆଉ ସେଇ କଥାରେ ଯେଉଁ କିମ୍ବଦନ୍ତୀ ରହିଛି ଯେ, "ପାଗ ଭିଡ଼ୁ କଚେରୀ ଦରଖାସ୍ତ", ତାର ମୂଳ ଉତ୍ସ ହେଉଛନ୍ତି ଜଗବନ୍ଧୁ ରାଜ ସିଂ, ନିମାପଡ଼ା ଜମିଦାର।